ଚାଷୀଙ୍କୁ ସାର ଯୋଗାଣରେ ବାଟବଣା, ଅନିୟମିତତା, ହେରାଫେରି, କଳାବଜାରୀର ସାଂଘାତିକ ଚିତ୍ର। ଗ୍ରାମାଞ୍ଚଳର ସୋସାଇଟିଠୁ ଡିଲର ଯାଏ ସବୁଠି ସଲାସୁତ୍ରାର ଅଭିଯୋଗ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ସାରା ରାଜ୍ୟରେ ଚାଷୀଙ୍କ ସାରକୁ ନେଇ ବଡ଼ ହେରାଫେରି, ଯାହାକୁ ନେଇ ଗାଁ ଗାଁରେ ଚାଷୀଙ୍କ ମନରେ ବଢ଼ୁଛି ତୀବ୍ର ଅସନ୍ତୋଷ। ଗଞ୍ଜାମ ଜିଲ୍ଲାର ଧାନ ଚାଷରେ ସାର ପକାଇବାର ଯଥେଷ୍ଟ ଅବଧି ସରିଲାଣି, କିନ୍ତୁ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନି ସାର। ଯେଉଁଠି ବି ସାର ମିଳୁଛି ସେଠି ବ୍ୟାପକ ଦୁର୍ନୀତି ସାଙ୍ଗକୁ କଳାବଜାରୀ। ଯେମିତିକି ଜିଲ୍ଲାର ତୁଳସୀପଲ୍ଲୀ ଗାଁର ଚାଷୀଙ୍କ ଅଭିଯୋଗ ହେଉଛି, ସୋସାଇଟିକୁ କେତେବେଳେ ସାର ଆସେ ଆଉ କେତେବେଳେ ସରିଯାଏ ତାହା ଜାଣିପାରନ୍ତି ନାହିଁ ଚାଷୀ। ସୋସାଇଟିରେ ବ୍ୟାପକ ଅନିୟମିତତା ପାଇଁ ବାଧ୍ୟ ହୋଇ ଖୁଚୁରା ବ୍ୟବସାୟୀଙ୍କ ଠାରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଠିକ୍ ସେହିଭଳି ଜିଲ୍ଲାର ଦକ୍ଷିଣପୁର ଗାଁ ଚାଷୀଙ୍କ ମଧ୍ୟ ସମାନ ଅଭିଯୋଗ। ସେପଟେ ସାର କଳାବଜାରୀକୁ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗୁହାରି ଜଣାଇଛନ୍ତି ଚାଷୀ। ସାର ତ ଆମ ସୋସାଇଟି ଆଣୁନାହାନ୍ତି, ଆଣିଲେ ମଧ୍ୟ ଆମ ମିଳିବାର ନାହିଁ। ଆମ ଆଡ଼େ ଗେଡ଼ା ପଞ୍ଚାୟତ ଲାଷ୍ଟ, ତାପରେ ଆମେ କିଏ ଜଗନ୍ନାଥ ସହିତ କିଏ ଭଞ୍ଜନଗର ଏମିତି ଉଚ୍ଚ ରେଟ୍ ଦେଇକି ଆଣୁଛୁ ଆଉ, ବସ୍ତା 550 ଏମିତି ଦେଇକି ଆଣୁଛୁ ଆଉ। ପ୍ରକୃତ କେତେ ଅଛି ସାର ରେଟ୍, ସରକାରୀ ଦର କେତେ? ସରକାରୀ ରେଟ୍ ବସ୍ତା ଲେଖା ହେଇଛି 267, କିନ୍ତୁ ଆଣିବା ପାଇଁ ଗଲେ 550 ଦେଇକି ନୁଚା ଆଣିବା ବି ଆଣିବାକୁ ପଡ଼ିବ। ତୁ ପାଟି ଘୋଡ଼େଇକି ନେ, ବିଭିନ୍ନ ପ୍ରକାର କହିକିରି ଏମିତି ଆଣିକି ପକାଇବା କଥା ଦୁଃଖ କଷ୍ଟରେ, ଆଉ କ'ଣ କରିବା। ଆମ ସୋସାଇଟିରେ ପିଡ଼ିଆ ସାଫିସିଏଣ୍ଟ ଥିଲେ ମଧ୍ୟ ଚାଷୀମାନଙ୍କୁ ଦିଆଯାଉନାହିଁ। ସେ ପଦାରେ ବ୍ଲାକ୍ରେ ବିକାବିକି କରୁଛନ୍ତି। ଗୋଟେ ଚାଷୀ 4 ବସ୍ତା ପିଡ଼ିଆ ଦେଉଛନ୍ତି, ତାଠୁ ଅଧିକ ଦେବିନି ବୋଲି କହୁଛନ୍ତି। ଆମେ କହିବା ଦ୍ୱାରା ଗାଳି ବାହାର କରୁଛନ୍ତି। ଆମେ ପଚାରିବୁ ତୁମକୁ କ'ଣ ଅଫିସର କ'ଣ ନୋଟିସ୍ ଆସିକି 4 ଦେବା ପାଇଁ ବୋଲି କହିଲେ, ତାକୁ କହିଲେ ତୁ କ'ଣ ଆମ ଅଫିସର, ତତେ ଆମେ ହିସାବ ଦେବୁ ଯେ ଏସବୁ କହି ଆମ ଗାଳି ବାହାର କରି ପିଡ଼ିଆ ପିଡ଼ିଆ ଦେଉନଥିବି। ଅନ୍ୟପଟେ ତଥ୍ୟ କହୁଛି, ସାର କଳା ବଜାର ବିରୋଧରେ କେବଳ ଗଞ୍ଜାମ ଜିଲ୍ଲାରେ 187 ବିକ୍ରି କେନ୍ଦ୍ରକୁ କାରଣ ଦର୍ଶାଉ ନୋଟିସ୍ ଜାରି ହୋଇଛି। ଏମିତିକି ଜିଲ୍ଲାର ଗୋଟିଏ ବିକ୍ରି କେନ୍ଦ୍ରକୁ ବନ୍ଦ ପାଇଁ ମଧ୍ୟ ନୋଟିସ୍ ହୋଇଛି। ଏହାସହ ଏନ୍ଫୋର୍ସମେଣ୍ଟ ଟିମ୍ର 525 ରିଟେଲର ପଏଣ୍ଟ ମଧ୍ୟ ଯାଞ୍ଚ ହେଉଥିବାର ସୂଚନା ମିଳିଛି। ଏ ସବୁ ସତ୍ତ୍ୱେ ଜିଲ୍ଲାରେ ଚାଲିଛି ବେଧଡ଼କ ଭାବେ ସାରର କଳାବଜାରୀ। ଏମିତିକି ବ୍ଲକ୍ଠୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଗୁହାରି ପରେ ବି ନା ତ୍ରୁଟିର ସମାଧାନ କରୁଛନ୍ତି, ନା କୌଣସି ପ୍ରତିଶ୍ରୁତି ବି ଦେଉଛନ୍ତି। ଏଭଳି ସ୍ଥଳେ ଗୋଟିଏ ପଟେ ଚାଷୀ ହତାଶ, ଅନ୍ୟପଟେ ସାରକୁ ନେଇ ଚାଷୀଙ୍କ ସହ ସାମିଲ ହେଲେଣି ବୁଦ୍ଧିଜୀବୀ। ପିଡ଼ିଆ କିଛି ହେଲେ ପାଉନୁ କେବେ, ଆମେ ପିଡ଼ିଆର ଆଡ୍ରେସ୍ ନେଲି ପଞ୍ଚାୟତ, ପିଡ଼ିଆ ନେଲି, ଆମ ଦି ପିଡ଼ିଆ କିଛି ନାହିଁ, ଋଣ ଫୁନ କିଛି ନାହିଁ, କୌଣସି କାମ ନାହିଁ। ପିଡ଼ିଆ ହେଲେ ଆମେ ଜାଣୁନୁ, ଯୋ 4-5 ଜଣଙ୍କୁ ଦେଇଦେଉଛି ସେତି ହେଲା, ଏବେ କିଛି ଆଜ୍ଞା ପାଉନୁ। ଆମେ ଆଣିଲୁ 700 ଟଙ୍କାରେ ଆଣିଛୁ, 700 ଟଙ୍କାରେ ଆଣି ଜହ୍ନାବାଦରେ ଆଣିଲୁ, ଏଇ ବାମଣ ଦୋକାନ ପଣ୍ଡା ନାହିଁ ବାମଣ, ତାଠୁ ଆଣିଲୁ, କିଣିକିରି ଆଣିଲୁ, ପଇସା ଦେଇକି ଆଣିଲୁ, ଆହୁରି କହିଲା ଧାନ ପେଇଲି ଔଷଧ ଅଧିକା ପଇସା ତା ଉପରେ 100, ଏମିତି କହିକିରି କୌଣସି ବେପାର ନାହିଁ, ପିଡ଼ିଆ ଅଧିକା ଦେଇକି ଆଣିଲୁ। ଦେଖନ୍ତୁ ବର୍ତ୍ତମାନ ସରକାରୀଙ୍କର କ'ଣ ନିୟମ ନୀତି ଅଛି ସେ କଥା ସୋସାଇଟି ସେକ୍ରେଟାରୀ ଭଲ ଭାବରେ ଜାଣନ୍ତି, କିନ୍ତୁ ଆଜି ଦକ୍ଷିଣପୁର ଯେଉଁ ଗାଁ ଅଛି ସେ ଗାଁର ଯିଏ ସେକ୍ରେଟାରୀ ଅଛନ୍ତି ସିଏ ତାଙ୍କ ମନ ଇଚ୍ଛା ସାର ଦେଉଛନ୍ତି। ଯେଉଁମାନଙ୍କର 50-60 ବରଣ ଜମି, ସେ ଜମି ଅନୁପାତରେ ସାର ମିଳୁନି, ବସ୍ତା 2 ବସ୍ତା ଯେଉଁ ସାର ଦେଉଛନ୍ତି, ପିଡ଼ିଆ ଦେଉଛନ୍ତି, ସେ ତାକୁ ଜମିକୁ ଅଣ୍ଟୁନି। ଯେଉଁମାନଙ୍କର 5-10 ଭରଣ ଜମି ସେମାନଙ୍କୁ ମଧ୍ୟ ସେଇ 2 ବସ୍ତା ଦେଉଛନ୍ତି। ତେଣୁ ଆମର କହିବାର କଥା, ଏ ଘଟଣାରେ କର୍ତ୍ତୃପକ୍ଷ ଜିଲ୍ଲାପାଳ ମହୋଦୟ ଇଣ୍ଟରଭେନ୍ କରନ୍ତୁ, ଚାଷୀ ଯେପରି ହଇରାଣ ହେବନି, ଚାଷୀ ଯେମିତି ଉପଯୁକ୍ତ ଭାବରେ ସାର ପାଇବ ସେ କଥା ଦେଖନ୍ତୁ। ତେବେ ଆଗକୁ ଏନେଇ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ, କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।